ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପେଶ୍ୱର ମହାନ୍ତ, founder of international brain master. ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏହି ଭିଡ଼ିଓ ମାଧ୍ୟମରେ ପର୍ଯ୍ୟାଲୋଚନା କରିବାକୁ ଯାଉଛି। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଇଣ୍ଟରନ୍ୟାସନାଲ୍ ବ୍ରେନ୍ ମାଷ୍ଟର ନ୍ୟୁଜ୍ କେନ୍ଦୁଝରକୁ। ବନ୍ଧୁଗଣ, ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନେ ସମସ୍ତେ ନିଜ ବାସଭବନରେ ଲକଡାଉନ୍ ଅବସ୍ଥାରେ ଅଛନ୍ତି। ତେଣୁ ଆମେ ଚିନ୍ତା କଲୁ, ଆପଣମାନଙ୍କର ବହୁମୂଲ୍ୟ ସମୟର ସଦୁପଯୋଗ କରିବା ଉଦ୍ଦେଶ୍ୟରେ କିଛି ସୂଚନା ପ୍ରଦାନ କରିବୁ ଏବଂ ଆଜିର ଏହି ଭିଡ଼ିଓର ସନ୍ଦର୍ଭ ହେଲା ଭାରତୀୟ ଆଧ୍ୟାତ୍ମିକତାରେ ସାତୋଟି ଚକ୍ରର ଭୂମିକା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ମନୁଷ୍ୟର ଶରୀରରେ ସାତଗୋଟି ଚକ୍ର ରହିଛି ଏବଂ ସେ ଚକ୍ରକୁ ଜାଗ୍ରତ କରିବାର ବିଭିନ୍ନ ପଦ୍ଧତିମାନ ଭାରତୀୟ ଆଧ୍ୟାତ୍ମିକତାରେ ଲିପିବଦ୍ଧ ହେଇଛି। ତେଣୁ ଆପଣମାନଙ୍କର ବହୁମୂଲ୍ୟ ସମୟ ଯେଉଁ ଘର ଭିତରେ ରହିଛନ୍ତି, ତାରି ମାଧ୍ୟମରେ ଆପଣମାନେ ଏହି ଚକ୍ରମାନଙ୍କ ବିଷୟରେ କେମିତି ପ୍ରାଞ୍ଜଳ ଭାବେ ସମସ୍ତ ସୂଚନା ପାଇପାରିବେ, ସେଥି ନିମନ୍ତେ ମୋର ଏହି ପ୍ରୟାସ। ତ ପ୍ରଥମତଃ ଆମେ ଜାଣିବା ଚକ୍ର କ'ଣ। ଏ ଚକ୍ର ଗୁଡ଼ିକ ହେଉଛି ଆମ ଶରୀରର ସୂକ୍ଷ୍ମ ଶକ୍ତି କେନ୍ଦ୍ର, ଯାହା କୁଣ୍ଡଳିନୀ ସିଷ୍ଟମ ବା ପ୍ରକ୍ରିୟାର ଚ୍ୟାନେଲ ମାଧ୍ୟମରେ ସମାନ୍ତରାଳ ଭାବେ ଆମ ଶରୀରରେ ରହିଥାଏ। ମନୁଷ୍ୟ ଶରୀରରେ ସାତଗୋଟି ମୁଖ୍ୟ କୁଣ୍ଡଳିନୀ ଚକ୍ର ଅଛି, ଯାହା ଆମ କେନ୍ଦ୍ରୀୟ ଚ୍ୟାନେଲରେ ବିତରଣ ହୋଇ ରହିଥାଏ। ଉକ୍ତ ଚକ୍ର ସମୂହ ଶରୀରର ଅଙ୍ଗ, ମନ ଏବଂ ବୁଦ୍ଧିର କାର୍ଯ୍ୟକୁ ସୂକ୍ଷ୍ମ ଶକ୍ତି ପ୍ରଦାନ କରିଥାନ୍ତି। ଏ ସମସ୍ତ ଚକ୍ର ମୁଖ୍ୟତଃ ଜଣେ ବ୍ୟକ୍ତିର ସୂକ୍ଷ୍ମ ଶରୀରର ଅବିଚ୍ଛେଦ୍ୟ ଅଙ୍ଗ। ଚାଲନ୍ତୁ, ବର୍ତ୍ତମାନ ସାତଗୋଟି ଚକ୍ରର ରଙ୍ଗ ଏବଂ ପ୍ରତୀକ ଗୁଡ଼ିକ ବିଷୟରେ ଅଧିକ ଜାଣିବା। ଯେହେତୁ ଆପଣମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭାବେ ସମ୍ୟକ ସୂଚନା ରହିଥିବ ଯେ ଏ ଚକ୍ରର ରଙ୍ଗ ଏବଂ ସେମାନଙ୍କର ବ୍ୟକ୍ତିଗତ କାର୍ଯ୍ୟ ସମ୍ବନ୍ଧରେ ଆପଣମାନେ ଜାଣିଥିବେ, ଏହା ପ୍ରକୃତରେ ଆମର ଶରୀରର କେଉଁ ଅଂଶକୁ ଦେଖିବା ପାଇଁ ସାହାଯ୍ୟ କରେ ଏବଂ କିପରି ଏହାକୁ ଜାଗ୍ରତ କରିହେବ, କେଉଁଠାରୁ ଆମେ ଷ୍ଟାର୍ଟ କରିବା, ତା ବିଷୟରେ ଆମେ ଜାଣିବା ନିତାନ୍ତ ଆବଶ୍ୟକ। ପ୍ରଥମ ଚକ୍ର ଯେଉଁଠାରୁ କି ଆମର ଶକ୍ତି ଜାଗ୍ରତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଆରମ୍ଭ କରିଥାଉ, ସେ ଚକ୍ରର ନାଁ ହେଉଛି ମୂଳାଧାର ଚକ୍ର। ମୂଳାଧାର ଚକ୍ରର ରଙ୍ଗ ନାଲି ଏବଂ ଏହା ଆମ ଶରୀରର ଆଡ୍ରେନାଲ ଗ୍ରନ୍ଥି ସହିତ ସଂଯୁକ୍ତ। ସଂଯୁକ୍ତ ଶରୀରର ଅଂଶରେ ଜଙ୍ଘ ଏବଂ ଗୋଡ଼ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି ଚକ୍ର ସହିତ ଜଡ଼ିତ ଅଙ୍ଗ ହେଉଛି ବ୍ଲାଡର ଏବଂ କିଡନୀ। ଲାଲ ରଙ୍ଗ ହେଉଛି ଉକ୍ତ ଚକ୍ରର କଲର ସ୍ପେକ୍ଟ୍ରମ୍ ଏବଂ ଏହି କଲର ସ୍ପେକ୍ଟ୍ରମର ଗଭୀର ଏବଂ ସର୍ବନିମ୍ନ ଫ୍ରିକ୍ୱେନ୍ସି ମାଧ୍ୟମରେ ବିଚ୍ଛୁରିତ ହୋଇ ରହିଥାଏ। ଲାଲ ରଙ୍ଗ ଭାବପ୍ରବଣ ସ୍ତରରେ ଆବେଗ, କ୍ରୋଧ, ବିପଦ ବା ସତର୍କତା, ଉତ୍ତାପ ଏବଂ ଶକ୍ତିର ରଙ୍ଗ ଭାବେ ଚିହ୍ନଟ ହୋଇଥାଏ। ଉଦାହରଣ ସ୍ୱରୂପ, ବ୍ୟାୟାମ ବା ପରିଶ୍ରମ କଲେ ଅତ୍ୟଧିକ ଉତ୍ତାପ ଏବଂ ରକ୍ତ ପ୍ରବାହ ହେତୁ ଅନେକ ସମୟରେ ଆପଣମାନେ ଦେଖିଥିବେ ଗାଲ ଫୁଲି ଯାଇଥାଏ ଏବଂ ଲାଲ ରଙ୍ଗ ମଧ୍ୟ ପ୍ରବୃତ୍ତ ଯୁଦ୍ଧ କିମ୍ବା ଉଡ଼ାଣ ପ୍ରତିକ୍ରିୟା ସହ ସଂଯୁକ୍ତ, ଯାହାକୁ କି ଆମେ କହିଥାଉ ଫାଇଟ୍ ଅର୍ ଫ୍ଲାଇଟ୍। ଯେତେବେଳେ ଲୋକମାନେ କୌଣସି ବିପଦ ଅନୁଭବ କରନ୍ତି, ଏହି ପ୍ରତିକ୍ରିୟା ନିଜକୁ କୌଣସି ଆସନ୍ନ ବିପଦ ମୁଖରୁ ରକ୍ଷା କରିବା ନିମନ୍ତେ ମଧ୍ୟ ଆସିଥାଏ। ଏହି ପ୍ରତିକ୍ରିୟା ଶରୀରରେ ଆଡ୍ରେନାଲିନ୍ ଏବଂ କର୍ଟିସୋଲ ବଡ଼ ମାତ୍ରାରେ ଇଞ୍ଜେକ୍ଟ କରିବା ସହିତ ଆବଶ୍ୟକ ସ୍ଥଳେ ଶକ୍ତି ଚଳାଇବାକୁ ଅନୁମତି ମଧ୍ୟ ଦେଇଥାଏ। ତେଣୁ ଏହାର ନାମ ଆଉ ଥରେ କହି ରଖୁଛି, ଯୁଦ୍ଧ କିମ୍ବା ଉଡ଼ାଣ ବା ଫାଇଟ୍ ଅର୍ ଫ୍ଲାଇଟ୍। ଯେତେବେଳେ ମୂଳାଧାର ଚକ୍ର ସୁସନ୍ତୁଳିତ ଅବସ୍ଥାରେ ଥାଏ, ମନୁଷ୍ୟ ସୁଖ, ଶାନ୍ତି, ନୀରବ ଏବଂ ଆରାମରେ ରହିପାରିଥାଏ। ଏକ ସୁସନ୍ତୁଳିତ ମୂଳାଧାର ଚକ୍ର ଆପଣଙ୍କୁ ଜିଜ୍ଞାସୁ ଏବଂ ଅଧ୍ୟବସାୟୀ ହେବା ନିମନ୍ତେ ସୁରକ୍ଷା ପ୍ରଦାନ କରିଥାଏ। ଅପରପକ୍ଷରେ ମୂଳାଧାର ଚକ୍ର ଶୀଘ୍ର ଅବରୋଧ ହୋଇପାରେ, ଯଦି ଆପଣଙ୍କ ଜୀବନରେ କିଛି ସୁରକ୍ଷିତ ନଥାଏ। ଯଦି କେହି ମୌଳିକ ଆବଶ୍ୟକତା ବିଷୟରେ ଚିନ୍ତିତ ଅଛନ୍ତି, ଯେପରିକି ଗୃହ କିମ୍ବା ଟଙ୍କା, ଏହା ଆପଣଙ୍କ ମୂଳାଧାର ଚକ୍ର ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ମୂଳାଧାର ଚକ୍ର ଅବରୋଧ ବା ବ୍ଲକ୍ ହେବାର ଲକ୍ଷଣ କ'ଣ, ଆମେ ଜାଣିବା। ମୂଳାଧାର ଚକ୍ର ଅସନ୍ତୁଳିତ ହେଲେ ସମଗ୍ର ଶରୀରର ପ୍ରକ୍ରିୟାକୁ ଗୋଳମାଳ କରିଦେଇପାରେ, ଯାହା ଆପଣଙ୍କ ଜୀବନକୁ ଭିତ୍ତିହୀନ ବା ନୈରାଶ୍ୟ ମଧ୍ୟ ମଧ୍ୟ ନୈରାଶ୍ୟମୟ ମଧ୍ୟ କରିଦେଇପାରେ। ଅବରୋଧିତ ମୂଳାଧାର ଚକ୍ରର ଲକ୍ଷଣମାନ କ'ଣ, ଏବେ ଆମେ ଦେଖିବା ସେ ଲକ୍ଷଣ ସମସ୍ତଙ୍କୁ ଏବଂ ଜାଣିବା ମଧ୍ୟ ଏବଂ ଆମ ଜୀବନରେ ଯଦି ସେମିତି କିଛି ଲକ୍ଷଣ ରହୁଛି, ତାହେଲେ ତାଙ୍କୁ ସୁଧାରିବା କେମିତି, ତା ଉପରେ ଧ୍ୟାନ ଦେବା ନିଶ୍ଚିନ୍ତ ଭାବେ ଆବଶ୍ୟକ। ନମ୍ବର 1, ଚିନ୍ତା ସ୍ତରରେ ଆପଣଙ୍କର ବୃଦ୍ଧି ହେବ। ଦ୍ୱିତୀୟତଃ, ବିପଦପୂର୍ଣ୍ଣ ବା ଅସୁରକ୍ଷିତ ଅନୁଭବ ଆପଣ କରିବେ। ତୃତୀୟତଃ, ଆତଙ୍କ ବା ଆତର୍କିତ ଆକ୍ରମଣର ଲକ୍ଷଣ ଆପଣମାନଙ୍କ ମଧ୍ୟରେ ଦେଖାଯିବ, ଯାହାକୁ କୁହାଯାଏ ହାଇପର ଭେଣ୍ଟିଲେସନ୍ ଅର୍ ରେସିଂ ହାର୍ଟ ସଦାସର୍ବଦା ଆପଣ ଅନୁଭବ କରିବେ। ଚତୁର୍ଥରେ, ନିଜର ଏବଂ ଅନ୍ୟମାନଙ୍କ ପ୍ରତି ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନରେ ସଞ୍ଚାରିତ ହେବ। ପଞ୍ଚମରେ, ଏକାଗ୍ରତାରେ ଅସୁବିଧା ଅନୁଭୂତି କରିବେ। ଷଷ୍ଠରେ, ଖାଦ୍ୟ ସହିତ ଏକ ଅସ୍ୱାସ୍ଥ୍ୟକର ସମ୍ପର୍କ ଆପଣଙ୍କର ସୃଷ୍ଟି ହେବ, ଯାହାକି ଆପଣ ଖାଇବାକୁ ଇଚ୍ଛା ହେବନି ବା ଯେତେ ଭଲ ଖାଦ୍ୟ ଆପଣଙ୍କ ସାମ୍ନାରେ ପରସି ଦେଲେ ମଧ୍ୟ ଆପଣଙ୍କର ଲାଳସା ରହିବନି। କମଜୋର ଆତ୍ମବିଶ୍ୱାସ ହେଇଯିବ, ଆପଣ କାହାରିକୁ ବିଶ୍ୱାସ କରିପାରିବେନି। ଜିନିଷ ଏବଂ ବସ୍ତୁ ଗୁଡ଼ିକ ବିଷୟରେ ସନ୍ଦେହ ଜାତ ହେବ। ନିଷ୍ପତ୍ତି ନେବାରେ ଅସୁବିଧା ହେବ, ହଠାତ୍ ଆପଣ ନିଷ୍ପତ୍ତି ନେଇପାରିବେନି, ପ୍ରୋକ୍ରାଷ୍ଟିନେଟ୍ କରିବେ। ବାହ୍ୟ ମତାମତ ଉପରେ ଅତ୍ୟଧିକ ନିର୍ଭରଶୀଳ ହେବେ। ଲୋକ ଆପଣଙ୍କ ପାଇଁ କ'ଣ କହୁଛନ୍ତି, ଲୋକ ଆପଣଙ୍କ କାର୍ଯ୍ୟ ଉପରେ କ'ଣ କହୁଛନ୍ତି, ତା ଉପରେ ଧ୍ୟାନ ଦେଇ ଆପଣ ନୈରାଶ୍ୟମୟ ହେଇଯିବେ। ଏବଂ ଯଦି 11ତମ ଯେଉଁ ପ୍ରୋବ୍ଲେମ୍ ରହୁଛି ତାକୁ ଦେଖିବା, ତାକୁ କୁହାଯାଉଛି ହାଇପୋକଣ୍ଡ୍ରିଆ। ହାଇପୋକଣ୍ଡ୍ରିଆ ମତଲବ ଆପଣ ବେମତଲବରେ ଭୟଭୀତ ହେବେ। ଏହିସବୁ ଲକ୍ଷଣ ଗୁଡ଼ାକ ଯଦି ଆପଣଙ୍କର ମୂଳାଧାର ଚକ୍ର ଆକ୍ଟିଭେଟ୍ ନାହିଁ ବା ଯଦି ଜାଗ୍ରତ ଅବସ୍ଥାରେ ନାହିଁ, ତାହେଲେ ଏ ସମସ୍ତ ଲକ୍ଷଣ ଆପଣ ନିଶ୍ଚିନ୍ତ ଭାବେ ପରିଲକ୍ଷିତ କରିବେ। ବର୍ତ୍ତମାନ ଆପଣ ନିଜକୁ ନିଜେ ବିଶ୍ଳେଷଣ କରି ଜାଣିପାରିବେ ଯେ ଆପଣଙ୍କ ଚକ୍ର କେତେ ପରସେଣ୍ଟ ଆକ୍ଟିଭେଟ୍ ଅଛି ବା ଆକ୍ଟିଭେଟ୍ ଅଛି କି ନାହିଁ। ବର୍ତ୍ତମାନ ଦେଖିବା ଆମ ଶରୀରରେ କ'ଣ ସବୁ ଲକ୍ଷଣ ପରିଲକ୍ଷିତ ହୋଇଥାଏ। ପ୍ରଥମତଃ ଆପଣ ଦେଖିବେ ଆପଣଙ୍କ ପିଠି ପଛ ଭାଗ ବଥା ହେବ। ଦ୍ୱିତୀୟତଃ, ଆପଣ ଆଳସ୍ୟତା ଅନୁଭବ କରିବେ ବା ଲେଥାର୍ଜିକ୍ ମାଇଣ୍ଡସେଟ୍ ଆପଣଙ୍କର ସବୁବେଳେ ରହିବ। ତୃତୀୟତଃ, ହଜମ ଜନିତ ଅସୁବିଧା ହେବ, ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ବହୁତ ଆପଣଙ୍କ ଶରୀରରେ ଦେଖାଦେବ, ଅନିୟମିତତା ରହିବ। ଚତୁର୍ଥରେ, ଗୋଡ଼ରେ ଯନ୍ତ୍ରଣା ହେବ। ଆପଣ ବସିବା ଉଠିବା ସମୟରେ ନିଶ୍ଚିନ୍ତ ଭାବେ ଆପଣଙ୍କର ଯନ୍ତ୍ରଣା ଅନୁଭବ ହେବ। ପଞ୍ଚମତଃ, ଥଣ୍ଡା ହାତ ଏବଂ ପାଦ। ବହୁତ ସମୟରେ ଆପଣଙ୍କୁ ସର୍ଦ୍ଦି କାଶ ଭଳିଆ ସିଚୁଏସନ୍ ଦେଖାଦେବ। କେତେକ କ୍ଷେତ୍ରରେ ଆପଣଙ୍କ ମୂଳାଧାର ଚକ୍ର କାହିଁକି ଅସନ୍ତୁଳିତ ହେଇଛି, ତାହା ଆପଣ ଜାଣିପାରିବେ ନାହିଁ। ତଥାପି ମନେ ରଖନ୍ତୁ, ଆପଣଙ୍କ ସୁରକ୍ଷା ଭାବନାକୁ ଦୋହଲାଇ ଦେଇଥିବା କୌଣସି ଘଟଣା ହିଁ ମୂଳାଧାର ଚକ୍ରକୁ ଅବରୋଧ କରିପାରିବ। ଉଦାହରଣ ସ୍ୱରୂପ, ଚାକିରି ହରାଇଦେବା, ସମ୍ପର୍କର ସମାପ୍ତି ସହିତ ମୁକାବିଲା କରିବା, ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବା, ଘନିଷ୍ଠ ପରିବାର ସଦସ୍ୟଙ୍କ ସହିତ ବିବାଦ ହେବା, ଅତ୍ୟଧିକ ଭୟଭୀତ ହେବା, ସ୍ୱାସ୍ଥ୍ୟାବସ୍ଥାରେ ଅସୁବିଧା ହେବା। ମୂଳାଧାର ଚକ୍ରକୁ ସନ୍ତୁଳିତ କରିବାର ଶିକ୍ଷା ଲାଭ କରି ଯଦି ଆପଣମାନେ ଅଭ୍ୟାସ କରନ୍ତି, ଏ ସମସ୍ତ ଅସୁବିଧାର ନିରାକରଣ ନିଜେ ଉପଲବ୍ଧି କରିପାରିବେ। ମୂଳାଧାର ଚକ୍ର ଖୋଲିବା ଏବଂ ଅବରୋଧ କରିବାର ପଦ୍ଧତି କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଚକ୍ର ଖୋଲିବା ଆପଣଙ୍କ ଶରୀର ନିମନ୍ତେ ଏକାନ୍ତ ଆବଶ୍ୟକ। କିନ୍ତୁ ସର୍ବପ୍ରଥମେ ମୂଳାଧାର ଚକ୍ରକୁ ଆରମ୍ଭ କରିବା ବୁଦ୍ଧିମାନର କାର୍ଯ୍ୟ ଅଟେ। ଏହି ଚକ୍ରକୁ ପ୍ରଜ୍ୱଳନ କରି ଆପଣମାନେ ନିଜ ଆତ୍ମବିଶ୍ୱାସକୁ ଉନ୍ନତ କରିପାରିବେ, ନିଜ ଅନୁଭବକୁ ସାମ୍ନା କରିବାକୁ ଅଧିକ ପ୍ରସ୍ତୁତ ରହିପାରିବେ, ଗଭୀର ଆରାମଦାୟକ ଅନୁଭବ କରିପାରିବେ, ମଜାଳିଆ କିମ୍ବା କ୍ରୀଡ଼ାତ୍ମକ ପାରସ୍ପରିକ କାର୍ଯ୍ୟରେ ଅଧିକ ଜଡ଼ିତ ଅନୁଭବ କରିପାରିବେ, ସ୍ଥିରତାର ଚରମ ସୀମାରେ ପହଞ୍ଚି ଜୀବନର ସମସ୍ତ ଦିଗକୁ ବିସ୍ତାର କରିପାରିବେ। ମୂଳାଧାର ଚକ୍ରକୁ ଜାଗ୍ରତ କରିବା ପାଇଁ ଯଦି ଆପଣମାନେ ଇଚ୍ଛୁକ, ତାହେଲେ ଉପଯୁକ୍ତ ତଥ୍ୟ, କୌଶଳ ଏବଂ ମାର୍ଗଦର୍ଶନ ହିଁ ଆପଣଙ୍କର ମୂଳାଧାର ଚକ୍ରକୁ ଜାଗ୍ରତ କରିପାରିବ। ଏବଂ ଏ ସମସ୍ତ ମାର୍ଗଦର୍ଶନ ନିମନ୍ତେ ଆପଣମାନେ ମଧ୍ୟ ଆମ ଅନୁଷ୍ଠାନର ଅଭିଜ୍ଞ ତାଲିମକର୍ତ୍ତାଙ୍କ ସହିତ ଯୋଗାଯୋଗ କରିପାରିବେ। ପୁଣି ଥରେ